ପୁରାତନ କାଳରେ ଦେବତା ଓ ଦେବତାମାନେ ଅମୃତ ପାଇବା ପାଇଁ ସମୁଦ୍ର ମନ୍ଥନ କରିବାକୁ ଠିକ୍ କଲେ। ମନ୍ଦର ପର୍ବତକୁ ମନ୍ଥନ ଦଣ୍ଡ ଭାବେ ଓ ବାସୁକୀ ନାଗକୁ ରସି ଭାବେ ବ୍ୟବହାର କରାଗଲା। ଅନେକ ଦିବ୍ୟ ବସ୍ତୁର ମନ୍ଥନ କରିବା ସମୟରେ ଅନେକ ଦିବ୍ୟ ବସ୍ତୁ ଯଥା ଲକ୍ଷ୍ମୀ ଦେବୀ, ଚନ୍ଦ୍ର, ବିଷ ଓ ଅନ୍ୟାନ୍ୟ ଅମୂଲ୍ୟ ଧନ ବାହାରିଥିଲା। ହଠାତ୍ ସମୁଦ୍ର ମନ୍ଥନରୁ ଏକ ଦିବ୍ୟ ଗାଈ ପ୍ରକାଶ ହେଲା। ତାହାର ନାମ ଥିଲା କାମଧେନୁ। ଏହି ଗାଈ ସାଧାରଣ ନୁହେଁ, ତାହାର ଶରୀରରେ 33 କୋଟି ଦେବତା ବସ କରୁଥିଲେ। ଶରୀରରୁ ଆଲୋକ ନିଷ୍ପରଣ ଓ ଦେବତାମାନେ ଦେଖାଯାଉଥାନ୍ତି। କାମଧେନୁ ଯେଉଁଥିରେ ଯାଉଥିଲେ ସେଠାରେ ସମ୍ପତ୍ତି, ଧନ ଏବଂ ଖୁସି ଆସୁଥିଲା। ସେ ଯାହା ଇଚ୍ଛା କରୁଥିଲେ ସେହି ଜିନିଷ ତୁରନ୍ତ ଦେଇପାରୁଥିଲେ। ଦେବତାମାନେ କାମଧେନୁକୁ ମହାନ ଋଷିମାନଙ୍କୁ ଦେଇଦେଲେ, ଯେଉଁଠାରେ ସେ ଯଜ୍ଞ ଓ ପୂଜାରେ ସାହାଯ୍ୟ କରୁଥିଲେ। ଆଜିର ଅନୁଚିନ୍ତାଟି ହେଉଛି ଗାଈକୁ ପୂଜା କରିବା ଓ ସମ୍ମାନ ଦେବା ଉଚିତ ଏବଂ ଭକ୍ତି ଓ ସମ୍ପର୍କ ଆମକୁ ସମୃଦ୍ଧି ଦେଇଥାଏ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ କିଛି କମେଣ୍ଟରେ ଲେଖିବେ। ରହୁଛି ନମସ୍କାର। ଦେଖାବା ଆଉ ଏକ ନୂତନ ଭିଡ଼ିଓରେ। ରାଧେ ରାଧେ।